ଅନ୍ୟକୁ କେବେ ବି ନିଜ ଦୁଃଖ କଷ୍ଟ କୁହ ନାହିଁ, କାହିଁକି ନା ଏମାନେ ସେହି ଲୋକ ହୋଇଥାନ୍ତି ଯେଉଁମାନେ କ୍ଷତ ଉପରେ ଔଷଧ ପରିବର୍ତ୍ତେ ଲୁଣ ମାରିଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଏମିତି ସମ୍ପର୍କକୁ ଯଥାଶୀଘ୍ର ତ୍ୟାଗ କରିଦେବା ଉଚିତ, ଯେଉଁ ସମ୍ପର୍କରେ ସମୟ ଆଉ ପ୍ରେମ ପାଇଁ ତୁମକୁ ଭିକ ମାଗିବାକୁ ପଡ଼େ। ସବୁବେଳେ ମନେ ରଖ, ଯେତେବେଳେ ତୁମେ ଏ ଦୁନିଆକୁ ଆସି ନଥିଲ, ସେତେବେଳେ ବି ଏ ଦୁନିଆ ଥିଲା। ଆଉ ତୁମେ ଏ ଦୁନିଆରୁ ଚାଲିଯିବା ପରେ ବି ଏ ଦୁନିଆ ସେମିତି ହିଁ ରହିବ। କାହାକୁ ଦେବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ପ୍ରେମ ଆଉ ସମ୍ମାନ। ଯିଏ ତୁମ ଲୁହକୁ, ତୁମ ଚିତ୍କାରକୁ ବୁଝିପାରୁନି, ସେ କ'ଣ ତୁମ ନୀରବତାକୁ ବୁଝିପାରିବ? କେବଳ ଗୋଲାପ ଦେଇଦେଲେ ଯଦି ପ୍ରେମ ହୋଇଯାନ୍ତା, ତେବେ ମାଳି ସାରା ସହରର ପ୍ରେମିକ ବନିଯାନ୍ତା। ପ୍ରେମରେ ଯଦି ଅଛ, ରାଗ ଅଭିମାନ କର, କିନ୍ତୁ ହୃଦୟକୁ ବାଧିଲା ଭଳି କଥା କୁହ ନାହିଁ। ଯିଏ ତୁମକୁ ଭଲ ପାଉଛି, ତୁମେ ତାକୁ ନ ଭଲ ପାଅ ଚଳିବ, କିନ୍ତୁ ସମସ୍ତଙ୍କ ସାମ୍ନାରେ ତାର ମଜାକ ଉଡାଅନି। ତମେ ଯାହା ଅପେକ୍ଷାରେ ଅଛ, ସେ ହୁଏତ ନ ମିଳିପାରେ। ଏଥିପାଇଁ ତମେ ଭାଗ୍ୟକୁ ଦୋଷ ଦେଇପାର, କିନ୍ତୁ ଯିଏ ତୁମ ଭାଗ୍ୟକୁ ଆସିଲା ତାକୁ ନୁହେଁ। ହୋଇପାରେ ସିଏ ବି କାହା ଅପେକ୍ଷାରେ ଥିଲା। ବେଳେବେଳେ ଆମେ ଭୁଲ କରିନଥାଉ, କିନ୍ତୁ ଦଣ୍ଡ ବହୁତ ମହଙ୍ଗା ମିଳିଥାଏ। ଭଲ ପାଉଥିବା ମଣିଷ ଯଦି ଭୁଲ ବୁଝିବ, ତାହେଲେ ଅଭିଯୋଗ କରିବି କାହାକୁ? କାହାକୁ ବାଧ୍ୟ କରନି ତୁମ ସହ କଥା ହୁଅ ବୋଲି। ବାସ୍, ତୁମେ କେବଳ ଏତିକି କର, ସେ ନିଜେ ବାହାନା ଖୋଜିବ ତୁମ ସହ କଥା ହେବା ପାଇଁ। ଏକରେ ତୁମେ ତାକୁ ଟୋଟାଲ ଇଗ୍ନୋର କର, ଦୁଇରେ ନିଜକୁ ବହୁତ ବିଜି ରଖିଦିଅ। ବାପା ଧନୀ ହଉ କି ଗରିବ, ସେଇଟା ବଡ଼ କଥା ନୁହେଁ। ଜୀବନରେ ବାପା ଆମ ସାଥିରେ ରହିବା ହେଉଛି ବହୁତ ବଡ଼ କଥା। ମୋ ଆଖିରେ ଲୁହ ତୁମକୁ କେବେ ବି କଷ୍ଟ ଦବନି, କଷ୍ଟ ଦବ ମୋର ଚୁପ୍ ରହିବାଟା। ଯଦି ମୋ ଭିତରେ କିଛି କମି ଅଛି ତ ରହିବାକୁ ଦିଅ। ନିଜକୁ କ'ଣ ଭଗବାନ ବନେଇବାର ଅଛି କି? ଚାଲାକି କରିବାର ହୁଏତ ନ ଆସିପାରେ ମତେ, କିନ୍ତୁ ସମସ୍ତଙ୍କ ଚାଲାକି ବହୁତ ଭଲସେ ବୁଝି ଆସେ ମତେ। ଲାଇଫର ସବୁଠୁ ବଡ଼ କମ୍ବ୍ୟାକ୍ ନିଜକୁ ପୁଣି ଥରେ ଖୁସିରେ ରଖିବା। ଦୋସ୍ତି ଅଛି ଯଦି ତ ଏତିକି ମନେ ରଖ, ଦୋସ୍ତି ରହୁ କି ନ ରହୁ, କିନ୍ତୁ ରାଜ ସବୁବେଳେ ରାଜ ହୋଇକି ରହୁ। ନିଶା ପ୍ରେମର ହଉ କିମ୍ବା ମଦର, ବେହୋସ ଦୁଇଟାରେ ହୋଇଯିବ, କିନ୍ତୁ ଫରକ କେବଳ ଏତିକି, ମଦ ଶୁଆଇ ଦେବ ଆଉ ପ୍ରେମ କନ୍ଦେଇ ଦେବ। ଜୀବନ ଗୋଟେ କଥା ଶିଖେଇ ଦେଲା, ସୁଖ ଦୁଃଖ ତ ଆସୁଥିବ ଯାଉଥିବ, ଈଶ୍ୱରଙ୍କୁ ଡର, କିନ୍ତୁ ବିପଦକୁ କେବେ ବି ନୁହେଁ। ତମର ସ୍ୱପ୍ନ ତମେ ନିଜେ ହିଁ ପୂରଣ କରିବାକୁ ପଡ଼ିବ। ନା ପରିସ୍ଥିତି ତୁମର ହିସାବରେ ଚାଲିବ, ନା ଲୋକମାନେ। ବଡ଼ ଅଜବ ନା ସମ୍ପର୍କ ଗୋଟିଏ ଶବ୍ଦ, ଯୋଡ଼ିବାକୁ ଦୁଇ ଜଣ ଥାନ୍ତି, ତଥାପି ସମ୍ପର୍କ ଭାଙ୍ଗିଯାଏ କିଛିଟା ଭୁଲ ବୁଝାମଣାରୁ। କେବଳ ଆଉ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭ୍ରମ ଆଜି ବହୁତ ଗୁଡ଼ିଏ ସମ୍ପର୍କକୁ କ୍ଷଣିକରେ ଭାଙ୍ଗି ଦେଇଛି। ମଣିଷ ସେତେବେଳେ ହାରିଯାଏ, ଯେତେବେଳେ ତାକୁ ଜଣା ପଡ଼େ ସେ ଯାହାକୁ ତାର ସବୁ କିଛି ଭାବୁଛି, ଅସଲରେ ସେ ଲୋକ ପାଖରେ ତାର କିଛି ବି ମୂଲ୍ୟ ନାହିଁ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୁଏନି। କାହିଁକି ନା ଅନୁମାନ ହେଉଛି ଆମ ମନର କଳ୍ପନା ହେଲେ ଅନୁଭବ ହେଉଛି ଆମ ଜୀବନର ଶିକ୍ଷା। ଆଜିର ମଣିଷର ଚିନ୍ତାଧାରା ଏମିତି ହୋଇଯାଇଛି, ନିଜ ଉପରେ ବିପଦ ପଡ଼ିଲେ କହିବେ, "ହେ ଭଗବାନ, କାହିଁକି ଏତେ କଷ୍ଟ ଦେଉଛ?" ଆଉ ଅନ୍ୟ ଉପରେ ପଡ଼ିଲେ କହିବେ, "ଏ ହେଉଛି କର୍ମର ଫଳ।" ରାଗ, ସନ୍ଦେହ ଆଉ ଅଭିମାନ ସେହି ମଣିଷ କରିଥାଏ, ଯିଏ ଆପଣଙ୍କୁ ନିଜଠାରୁ ଅଧିକ ଭଲ ପାଉଥିବ। ନହେଲେ ଏ ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, ତା ପ୍ରତି କେହି ଧ୍ୟାନ ଦେଇ ନଥାନ୍ତି। କଥା କେବଳ ତାଙ୍କ ସହ ହୁଅ, ଯିଏ ଆପଣଙ୍କ ସହ ଖୁସି ହୁଅନ୍ତି। ତାଙ୍କ ପଛରେ ପଡ଼ି ନିଜର ସମୟ ବର୍ବାଦ କର ନାହିଁ, ଯାହାଙ୍କ ପାଖରେ ଆପଣଙ୍କର କୌଣସି ଭ୍ୟାଲୁ ନାହିଁ। ସ୍ୱାର୍ଥ ପାଇଁ ଯୋଡ଼ା ହୋଇଥିବା ସମ୍ପର୍କ ଯେତେ ଶୀଘ୍ର ଯୋଡ଼ି ହୋଇଥାଏ, ସେତେ ଶୀଘ୍ର ଛିଡ଼ି ବି ଯାଇଥାଏ। ଯେବେ ସମ୍ପର୍କ କନ୍ଦେଇବାକୁ ଲାଗେ, ତେବେ ତୁମେ ଇଗ୍ନୋର କରିବା ଶିଖିଯାଅ। ଜୀବନ ଜୀଇବା ସହଜ ହୋଇଯିବ। ଯଦି କାହା କଥା ବାରମ୍ବାର ମନେ ପଡ଼େ, ଯଦି କାହା ବିନା ଏହା ଅନୁଭବ ହୁଏ କି ଆମେ ତାଙ୍କ ବିନା ରହିପାରିବା ନାହିଁ, ତେବେ ଜାଣିଯାଅ ତୁମେ ତାକୁ ନିଜଠାରୁ ଅଧିକ ଭଲ ପାଉଛ। ଜୀବନରେ ସବୁବେଳେ ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ମଣିଷ ପାହାଡ଼ରେ ନୁହେଁ, ବରଂ ଛୋଟ ଛୋଟ ପଥରରେ ଝୁଣ୍ଟିଥାଏ। ମଣିଷ ଗଧ ଭଳି ପରିଶ୍ରମ କଲେ ସଫଳ ହୋଇନଥାଏ, ବରଂ ଠିକ୍ କାମକୁ ସଠିକ୍ ଉପାୟରେ କରିଲେ ସେ ସଫଳ ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।